ଚୀନ କରୁଛି ନେପାଳ ଉପରେ ଅଧିକାର। ନେପାଳ ସରକାର ପ୍ରଥମ ଥର ପାଇଁ କଲେ ସ୍ୱୀକାର, ଚୀନ ବିରୁଦ୍ଧରେ ପଡୁଛି ଅସନ୍ତୋଷ। ବିସ୍ତାରବାଦୀ ଚୀନ ନେପାଳର ଭୂମିକୁ ଧୀରେ ଧୀରେ କବ୍ଜା କରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ନେପାଳ ସରକାର ଏହି ମାମଲାରେ କୌଣସି କଥା କହିବା ପରିବର୍ତ୍ତେ ଚୁପ୍ ରହିବାକୁ ଶ୍ରେୟସ୍କର ମନେ କରି ଆସିଥିଲେ। ନେପାଳର ଗଣମାଧ୍ୟମରେ ଚୀନର ଏହି କଳାକାରନାମା ସମ୍ପର୍କରେ ବାରମ୍ବାର ଖବର ପ୍ରକାଶିତ ହୋଇଆସୁଛି। ହେଲେ ପ୍ରଥମ ଥର ପାଇଁ ନେପାଳ ସରକାରଙ୍କ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ପଶ୍ଚିମ ନେପାଳକୁ ଲାଗିଥିବା ସୀମାରେ ଚୀନ ତାର ଭୂମିକୁ ଦଖଲ କରିବା ନେଇ ଅଭିଯୋଗ କରାଯାଇଛି। ପ୍ରଥମ ଥର ପାଇଁ ସରକାରୀ ଭାବେ ନେପାଳ ଚୀନ ବିରୁଦ୍ଧରେ ଏହି ଅଭିଯୋଗ ଆଣିଛି। ଗତ ସେପ୍ଟେମ୍ବର ମାସରେ ନେପାଳୀ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହୋଇଥିଲା। ଏହି ରିପୋର୍ଟରେ କୁହାଯାଇଥିଲା ଯେ ନେପାଳର ପଶ୍ଚିମ ସୀମାରେ ସ୍ଥିତ ହୁମ୍ଲା ଜିଲ୍ଲାରେ ଚୀନ ଅନୁପ୍ରବେଶ କରି ଭୂମିକୁ ଜବରଦଖଲ କରିବାରେ ଲାଗିଛି। ସେତେବେଳେ ନେପାଳ ସରକାର ଏହି ଗଣମାଧ୍ୟମ ରିପୋର୍ଟ ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଏହି ଘଟଣାର ଅନୁସନ୍ଧାନ କରିବା ପାଇଁ ନେପାଳର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଉକ୍ତ ଅଞ୍ଚଳକୁ ପଠାଯାଇଥିଲା। ଏହି ସରକାରୀ ଦଳ ଘଟଣାସ୍ଥଳକୁ ଯାଇ ସେଠାକାର ସ୍ଥିତିର ଅନୁଧ୍ୟାନ କରିବା ପରେ ଚୀନ ନେପାଳର ସୀମାରେ ଅନୁପ୍ରବେଶ କରି ନେପାଳର ଭୂମିକୁ କବ୍ଜା କରିବା ଘଟଣା ସତ୍ୟ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସରକାରୀ ଭାବେ ନେପାଳ ସରକାର ଏହି ତଥ୍ୟକୁ ସ୍ୱୀକାର କରିବା ପରେ ନେପାଳର ସିଭିଲ ସୋସାଇଟି ରାଷ୍ଟ୍ରୀୟ ଏକତା ଅଭିଯାନ ପକ୍ଷରୁ ଏ ସମ୍ପର୍କରେ ଏକ ସ୍ମାରକପତ୍ର କାଠମାଣ୍ଡୁସ୍ଥିତ ଜାତିସଂଘ କାର୍ଯ୍ୟାଳୟରେ ପ୍ରଦାନ କରାଯାଇଛି। ଗତ କିଛି ବର୍ଷ ହେଲା ନେପାଳର ଭୂମି ଉପରେ କବ୍ଜା କରିବା ସହ ତାର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବା ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସିଛି। ଗତ କିଛି ଦିନ ମଧ୍ୟରେ ନେପାଳର ସିଭିଲ ସୋସାଇଟି ପକ୍ଷରୁ ଦେଶର ବିଭିନ୍ନ ରାଜ୍ୟ ଓ ବିଭିନ୍ନ ସହରରେ ଚୀନର ଏହି କଳାକାରନାମା ବିରୋଧରେ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଆସୁଛି। ନେପାଳ ସରକାରଙ୍କ ପକ୍ଷରୁ ସରକାରୀ ଭାବେ ଚୀନ ଦ୍ୱାରା ନେପାଳ ଭୂମି ଅଧିକାର କରାଯାଉଥିବା ସ୍ୱୀକାର କରାଯିବା ପରେ ନେପାଳବାସୀଙ୍କ ମନରେ ଚୀନ ପ୍ରତି କ୍ରୋଧ ଓ ଘୃଣାଭାବ ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ଇନପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।